ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓରେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ମୋ ୟୁଟ୍ୟୁବ୍ର ତମ୍ବନେଲ୍‌କୁ ଦେଖି ଜାଣିପାରିଥିବେ ମୁଁ କେଉଁ ବିଷୟରେ କହିବାକୁ ଯାଉଛି। ଆଉ ମୁଁ ସର୍ବପ୍ରଥମେ ଆପଣଙ୍କୁ କହିବାକୁ ଚାହିଁବି, ଯଦି ମୋ ଚ୍ୟାନେଲ୍‌ରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍‌କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓଟି ପାଇପାରିବେ। ଏହି ଚ୍ୟାନେଲ୍‌ରେ ଆପଣଙ୍କୁ ଆମ ସମାଜରୁ କିଛି ଶିଖିବାକୁ ମିଳିବ, ସେଥିପାଇଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍‌କୁ ଅନ୍ କରି ରଖନ୍ତୁ। ଆପଣମାନେ ଟ୍ରେନ୍‌ରେ ଯାତ୍ରା କରିବା ସମୟରେ ଲୋକଙ୍କଠୁ ପାୱାର ବ୍ୟାଙ୍କ କିଣୁଛନ୍ତି ତେବେ ସାବଧାନ ହେଇଯାଆନ୍ତୁ, ନହେଲେ ଟୋକାମାନଙ୍କ ଠାରୁ ଶିକାର ହେବାକୁ ପଡ଼ିଥାଏ। କାରଣ ଏଥିପାଇଁ କହୁଛି, ଯଦି ଆପଣମାନେ ଟୋକାମୀ ଠାରୁ ବର୍ତ୍ତିବାକୁ ଚାହୁଁଛନ୍ତି ତେବେ ଏହି ଭିଡ଼ିଓଟି ଥରେ ଦେଖି ନିଅନ୍ତୁ। ଦେଖନ୍ତୁ କେମିତି ଜଣେ ଟୋକାମୀ ଆମ କୋଚ୍‌ରେ ଆସି ପାୱାର ବ୍ୟାଙ୍କ ବିକୁଛନ୍ତି। ମୋତେ ପଚାରିଲେ ନାହିଁ କହିଲେ, ଆମ ସାଇଡ଼୍ର ଭାଇ ଜଣେ କିଣିବାକୁ ମନ ବଳେଇଥିଲେ ଆଉ ପାୱାର ବ୍ୟାଙ୍କଠୁ ମାଗି ଦେଖୁଛନ୍ତି, ଯେଉଁଟାକି ଭିଭୋ କମ୍ପାନୀର। ଆଉ ଭାଇଟି ସେ କଭର୍‌ରୁ କାଢ଼ି ଦେଖୁଛନ୍ତି ସେ ପାୱାର ବ୍ୟାଙ୍କ ଭଲ ନା ଖରାପ। ଆଉ ସେ ଭାଇଟି ଟୋକାମୀଟି ଆଉ ଗୋଟେ ପାୱାର ଦେଖାଇବାକୁ, ଯେଉଁଟାକି ଆପଣ ଦେଖିପାରୁଛନ୍ତି, ଯେଉଁଟାକି 32,000 mAhର ଭିଭୋ କମ୍ପାନୀର। ଆଉ କେଉଁ କମ୍ପାନୀର ଅଛି ବୋଲି କହିଲାର ଆଉ ଗୋଟେ ସାମସଙ୍ଗ କମ୍ପାନୀର ଦେଇଛନ୍ତି ପାୱାର ବ୍ୟାଙ୍କ। ତାପରେ ଚାର୍ଜିଂ ହେଉଛି ନା ନାହିଁ ବୋଲି ଟେଷ୍ଟ କରିବାକୁ ସେ ଚାର୍ଜିଂ କେବୁଲ୍ଟି ମାଗିଛନ୍ତି ସେ ଟୋକାମୀକୁ। ଆଉ ଦେଖନ୍ତୁ ଭାଇଟି ଚାର୍ଜ କରୁଛନ୍ତି, ସେ ପାୱାର ବ୍ୟାଙ୍କରୁ ଚାର୍ଜ ହେଉଛି ନା ନାହିଁ ବୋଲି ଚେକ୍ କରୁଛନ୍ତି। କନେକ୍ସନ୍ କରିଲେ, ଯେଉଁଟାକି ଦେଖନ୍ତୁ ଭଲ ଭାବରେ ଆପଣ କେମିତି ଟୋକାମାନେ ଲୋକଙ୍କୁ ଠକୁଛନ୍ତି। ଦେଖନ୍ତୁ ସେ ପାୱାର ବ୍ୟାଙ୍କରୁ ଚାର୍ଜିଂ ହେଉଛି, ଯେଉଁଟାକି ଆପଣମାନେ ଭଲ ପାୱାର ବ୍ୟାଙ୍କ ବୋଲି ବି ନେଇପାରନ୍ତି। ଭଲରେ ଦେଖି ନିଅନ୍ତୁ, ଆପଣ କେବେ ନା କେବେ ଏଇଭଳିଆ ଗାଲତିରେ କିଣି ପକାଇବେ ପାୱାର ବ୍ୟାଙ୍କ, ଉପରେ ପସ୍ତାଇବେ। ଭଲରେ ଦେଖି ନିଅନ୍ତୁ। ଭାଇଟି ଏଇଠି ସେ କେତେ ଟଙ୍କାରେ ଦେବ ବୋଲି ପଚାରୁଛନ୍ତି ଭାଇଙ୍କୁ, ସେ ଟୋକାମୀ ଭାଇଙ୍କୁ। ଆଉ ସେ 200, 700, 800ରେ ଦେବି ବୋଲି କହିଲେ, କିନ୍ତୁ ସେ ଭାଇଟି ମୁଁ 500, 600ରେ ଦେବି ବୋଲି କହିଲେ, କିନ୍ତୁ ଭାଇଟି ଏଇଟା 200 ଟଙ୍କାରେ ଦେବି ବୋଲି କହିଲେ। ଆଉ ଲାଷ୍ଟରେ ମୁଁ 100 ଟଙ୍କା ଦେବି କହିଲେ, କିନ୍ତୁ ସେ ଭାଇଟି ମନା କଲେ, ମୋ 100 ଟଙ୍କାରେ ଆସି। ଆପଣମାନେ ଦେଖିପାରୁଥିବେ ଭାଇ ସେ ପାୱାର ବ୍ୟାଙ୍କର କ୍ୱାଲିଟି ଚେକ୍ କରିବା ପାଇଁ ସେ ପାୱାର ବ୍ୟାଙ୍କଠୁ ଚେକ୍ କରୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ଚେକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ସେ ପାୱାର ବ୍ୟାଙ୍କଟି କେମିତି ସେ ମାଟିରେ ଭରି ହେଇଥିଲା ଆଉ ଛୋଟିଆ ବ୍ୟାଟେରୀଟି ଲଗାଯାଇଥିଲା। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଭାଇଙ୍କୁ ଡାଉଟ୍ ଲାଗିଲାର ଆଉ ଗୋଟେ ପାୱାର ବ୍ୟାଙ୍କରେ ଆଉ ଖୋଲି ଚେକ୍ କଲା ବେଳକୁ ସେଇଠି ବି ସେ ପାୱାର ବ୍ୟାଙ୍କରେ ସେମିତି ମାଟିଆ ଆଉ ଛୋଟିଆ ବ୍ୟାଟେରୀଟି ଲଗାଯାଇଥିଲା। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆଉ ମୋ ଭିଡ଼ିଓରୁ କିଛି ଶିଖିବାକୁ ପାଇଥିବେ। ଆଉ ମୁଁ ଆଶା କରୁଛି ମୋ ଭିଡ଼ିଓଟି ସେୟାର କରିଦେବେ ଆମ ସାରା ଓଡ଼ିଶାରେ, ଯେଉଁଦ୍ୱାରା ଆମ ଓଡ଼ିଶାର ଲୋକମାନେ ଟୋକାମାନଙ୍କ ଠାରୁ କିପରି ବର୍ତ୍ତି ପାଇବେ। ଜୟ ଭାରତ।